ହ୍ୟାଲୋ ସାଙ୍ଗମାନେ, ଆଜି ବୁଧବାର, ବାର ଭଲ ଅଛି। ଆଉ ଚାଲନ୍ତୁ ଦେଖିବା। ଆଉ କାମକୁ ଆଜି ଯାଇନି, ଘର ଲୋକ କହିଲା ଟିକେ ଅଣ୍ଡା ଛଡ଼େଇଦିଅ। ଅଣ୍ଡା ଛଡ଼େଇଦେଲି। ଆଉ ଆଳୁ କଟା ଯାଇଛି, ମସଲା ରେଡ଼ି, ତେଲ କଡ଼ରେ ପଡ଼ିଯାଇଛି, ଅଣ୍ଡା ପକେଇଦେଲୁ। ବାସ୍ ଟିକେ ଚଡ଼ଚଡ଼ ହେଲା। ଆଉ ଟିକେ ହଳଦୀ ପକେଇଦେଲୁ। ଆଉ ତାକୁ ଭଲସେ ଚଟୁ ମାରିଦେଲୁ। ହଳଦିଆ ପଡ଼ିଗଲା। ଆଳୁ ପକେଇଦେଲୁ, ଟିକେ ଭଲସେ ଚଟୁ ମାରିଦେଲୁ। ମସଲା ପକେଇଦେଲୁ। ମସଲାରେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲୁ। ଆଉ ଚିକେନ ମସଲା ପକେଇଦେଲୁ। ତାପରେ ଚଟୁ ମାରିଦେଲୁ ଭଲସେ। ପୁରା ଚଟୁ ମାରିଦେଲୁ ଭଲସେ, ପୁରା ଲାଲ ପୁରା ହେଇଗଲା। ପାଣି ଟୋପାଇ ଦେଇଦେଲୁ। ହଳଦୀ ଟିକେ ପକେଇଦେଲୁ। ଆଉ ଲୁଣ ଟିକେ ପକେଇଦେଲି। ଭଲସେ ଚଟୁ ମାରିଦେଲୁ। ପାଣି ଟୋପା ଦିଆହେଇଗଲା। ଆଉ ଓଡ଼ିଆ ପରମ୍ପରା ଅଛି ଆମର। ଆଉ ଆଳୁ ଅଣ୍ଡା ପକେଇଦେଲୁ। ତା ଭଲସେ କଷିଦେଲୁ, ପାଣି ଦେଇଦେଲୁ। ତରକାରୀ ଆମର ରେଡ଼ି। ଭଲ ଲାଗିଥିଲେ କମେଣ୍ଟ କରି ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।